ଜଗନ୍ନାଥ ସାଙ୍ଗମାନେ ଚାଲନ୍ତୁ ଆଜି ବନେଇବା ଅଣ୍ଡା ଭୋଜି। ତେଲ ପଡ଼ିଗଲା କଡ଼େଇରେ, ତାପରେ ପିଆଜ ପଇଲା। ପିଆଜ ଟିକେ ମୁଳିଲା ପରେ ଆଳୁ ପଇଲା। ଆଳୁ ଟିକେ ପଡ଼ି ସାରିଲା ପରେ ଦେଖୁଛନ୍ତି ଆଳୁ ପଇଲା, ଟିକେ ଚଲା ହେଲା, ପୁଣି ଚଲେଇଲା ପରେ ଢଙ୍କୁଡ଼ି ଦେବେ। ତାପରେ ଢଙ୍କୁଡ଼ି କିଛି ସମୟ ପରେ ତାକୁ କାଢ଼ିବେ, ପୁଣି ଅଣ୍ଡା ଭୁଜିଆକୁ ଚଲେଇବେ। ପୁଣି ଆଳୁ ନହେଲେ ଲାଗିଯିବ, ଲୁଣ ପକେଇଦେବେ, ଲୁଣ ପକେଇବେ, ତାପରେ ହଳଦୀ ପକେଇବେ, ତାପରେ ତାକୁ ଖଡ଼ିକାରେ ଚଲେଇବେ ନହେଲେ ଲାଗିଯିବ ପୁଣି। ତାପରେ ଖଡ଼ିକାରେ ତାକୁ ଚଲେଇବେ, ଚଲେଇ ସାରିଲା ପରେ ଟୋଟାଲି ତାକୁ ମିକ୍ସ କରିଦେବେ ଭଲସେ। ମିକ୍ସ କରିଦେଇକି ତାପରେ ଅଣ୍ଡା ରଖିଥିବେ ତାକୁ ଫଟେଇକି ପକେଇକି ତାକୁ କିଛି ସମୟ ମାନେ ଟିକେ ଚଲେଇବେ। ଏମିତି ଟୋଟାଲି ଅଣ୍ଡା ଭୁଜି ସବୁ ରେଡ଼ି ହେଇଯିବ। ଆମର ଲଙ୍କା ଗୁଣ୍ଡ ପଇଲା, ଦେଖୁଥିବେ। ତାପରେ ଗରମ ମସଲାଟା ପଇଲା, ତାପରେ ଜିରା ଧଣିଆ ଗୁଣ୍ଡ ସବୁ ମିକ୍ସ ହେଇକି ତାକୁ ପଇଲା। ପକାଇଲା ପରେ ପୁଣି ତାକୁ ମିକ୍ସ କରିବେ। ମିକ୍ସ କରିକି ବର୍ତ୍ତମାନ ପାଇଁ ପୁରା ରେଡ଼ି, ଅଣ୍ଡା ଭୁଜିଆ ଆମର ରେଡ଼ି ହେଇଗଲା। ତାହେଲେ ଆସ ଖାଇବା, ପଖାଳକୁ ଅଣ୍ଡା ଭୁଜି। ଆପଣ ଆସନ୍ତୁ ଖାଇବେ। ଯେଉଁମାନେ ଦେଖୁଛନ୍ତି ସେମାନେ ଆସନ୍ତୁ ଖାଇବେ, ବଢ଼ିଆ ହେଇଛି। ମୁଁ ତ ରାତି ବେଳେ ପଖାଳ ଖାଏ। ପଖାଳ, ଓଡ଼ିଆ ଲୋକ ପଖାଳ ନ ଖାଇଲେ ନିଦ ଆସିବନି। ପଖାଳ ଭାରି ବଢ଼ିଆ। ଆପଣମାନେ ଯଦି ଖାଇବେ ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ।